ରାଧେ ରାଧେ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଗୋଟେ କାହାଣୀ ଶୁଣିବା, ଯେଉଁଟାକି ଆମର ଗୋଟେ କଥା ଅଛି କି ଆମେ କୁହନ୍ତି କି ମୁଁ ତ ସମସ୍ତଙ୍କର ଭଲ କରୁଛି, ଆଉ ସମସ୍ତେ କାହିଁକି ମୋର ବୁରାଇ କରୁଛନ୍ତି, ମୋ ପଛରେ ଲାଗିଛନ୍ତି କାହିଁକି। ଦେଖ, ଏଥିରୁ ୟା ଉପରେ ଗୋଟେ କାହାଣୀ ଅଛି। ଗୋଟେ ରାଜା ଥିଲେ ଯେ କି ଜମା ବି ଭଗବାନଙ୍କ ଉପରେ ବିଶ୍ୱାସ କରୁନଥିଲେ। ସେ ସବୁବେଳେ ତାଙ୍କ ରାଜା କାର୍ଯ୍ୟରେ ର ଆନନ୍ଦ ଉଠାଉଥିଲେ, ସବୁବେଳେ ଆନନ୍ଦରେ ରହୁଥିଲେ, ପୁରା ବିଷୟ ହେଉଥିଲେ। ସେ ଜମା ବି ମାନେ ଭଗବାନଙ୍କ ଉପରେ ବିଶ୍ୱାସ କରିବା, ଦାନ ଧର୍ମ କରିବା, ସବୁ ଆମ କିଛି କରୁନଥିଲେ। ସେଇଠୁ କ'ଣ କଲେ ନା, ଗୋଟେ ସନ୍ଥ ଆସିଲେ। ସନ୍ଥ ଜାଣିଥିଲେ କି ରାଜା ଏମିତିଆ ଲୋକ। ସେଇଠୁ ସେ ସନ୍ଥ କ'ଣ କଲେ ନା, ତାଙ୍କ ପାଖକୁ କିଛି ଦାନ ମାଗିଲେ କି ମୋତେ କିଛି ଦାନ ଦିଅ। ସେଇଠୁ ସନ୍ଥ କ'ଣ କଲେ ନା, ଦାନ ସେ ସନ୍ଥ ଏଠୁ ତାଙ୍କୁ କହିଲେ କି ମୋତେ କିଛି ଦାନ ଦରକାର ତୁମ ଠାରୁ, ମୋତେ ତୁମେ କିଛି ଦାନ ଦିଅ। ସିଏ କିନ୍ତୁ ରାଜା କିନ୍ତୁ କହିଲେ, ମୁଁ ଦାନ ଦାନ ଫାନ ଦାନ ଧର୍ମ କିଛି ମୁଁ କରେନି, ମୁଁ ସେସବୁ ଆମେ କିଛି କରେନି। କହିଲେ, ସନ୍ଥ କହିଲେ, ମୋର ତ ମାନେ ତୁମ ପାଖରୁ ହିଁ ଦରକାର ନା ଦାନ, ମୁଁ ତୁମ ପାଖରୁ ହିଁ ନେବି, ଯାହା ବି ହଉ ତୁମ ପାଖରୁ ଦେବି। ତାପରେ ସେଇଠି ରାଜାଙ୍କର ରଥ ଥିଲା, ଘୋଡ଼ା ଥିଲା, ଘୋଡ଼ାର ଘୋଡ଼ା ମଳ ଥିଲା, ସେ ପଡ଼ୁଥିଲା, ଘୋଡ଼ା ଘୋଡ଼ାର ମଳ ପଡ଼ୁଥିଲା ତଳେ। ସେଇଠୁ ସନ୍ଥ ଦେଖିକି କହିଲେ କି କିଛି ନ ଦେଇପାରିଲେ ଘୋଡ଼ାର ମଳ ମୋତେ ଦେଇଦିଅ। ସେଇଠୁ କ'ଣ କଲେ ରାଜା, ସେ ଘୋଡ଼ାର ମଳ ଉଠିକି ସନ୍ଥକୁ ଦେଇଦେଲେ। ସନ୍ଥ ତ ଆଶୀର୍ବାଦ ଦିଅନ୍ତି ନା, ସନ୍ଥ ଆଶୀର୍ବାଦ ଦେଲେ, ଖୁସି ରୁହ ଆଉ ଆଗେ ବଢ଼, ଆହୁରି ବଢ଼ୁ, ଏଭଳିଆ କହିକି ପଳେଇ ଆସିଲେ। ସେଇଠୁ କ'ଣ କଲେ, ତା ପରଦିନ ସକାଳେ ଯେତେବେଳେ ରାଜା ବାଲକୋନିରେ ବସନ୍ତି, ତାଙ୍କୁ ମାନେ ଦୁର୍ଗନ୍ଧ ଆସିଲା। ଦୁର୍ଗନ୍ଧ ଆସିଲା ପରେ ସେ ଅନେଇଲା ବେଳକୁ କି ଘୋଡ଼ାର ମଳର ପାହାଡ଼ ହେଇଯାଇଛି। ସେଇଠୁ କ'ଣ କଲେ, ସେଇଠୁ ସେ ତାଙ୍କର ତାଙ୍କର ଆଣିକି ତାଙ୍କ ଲୋକ ଲଗେଇକି ତାକୁ ସଫା କଲେ। ପୁଣି ଯେଉଁ କଥା ସେ କଥା, ପୁଣି ସେଦିନ ତା ପରଦିନ ସେୟା ସେମ୍ ହେଲା। ସେଇଠୁ ରାଜା ମନେ ପକେଇଲେ କି କାଇଁ ଏଇଟା ହେଇନଥିବ ତ, ମୁଁ ସେଦିନ ସନ୍ଥଙ୍କୁ ଘୋଡ଼ାର ମଳ ଦେଇଥିଲି ଆଉ ସିଏ ବି କହିଥିଲେ ଆହୁରି ବଢ଼ୁ, ସେଥିପାଇଁ ହେଇନଥିବ ତ। ସେଇଠୁ ସିଏ କ'ଣ କଲେ ନା, ଫଟାଫଟ ବାହାରିଲେ ସନ୍ଥଙ୍କୁ ଖୋଜିବାକୁ, ସେଇ ସନ୍ଥଙ୍କୁ ଖୋଜିବାକୁ। ତାପରେ ସେ ସନ୍ଥକୁ ଖୋଜିବାକୁ ଗଲେ। ଦେନ୍ କ'ଣ ହେଲା, ସେ ସନ୍ଥକୁ ଖୋଜିବାକୁ ଗଲେ। ସନ୍ଥ କ'ଣ କହିଲେ ନା, ସନ୍ଥକୁ ଯେତେବେଳେ ଖୋଜିବାକୁ ଗଲେ, ଯାଇକି ସନ୍ଥକୁ ଭେଟିଲେ କି ମୁଁ ଏମିତି ଏମିତି ଆପଣଙ୍କୁ ଦାନ କରିଥିଲି ଆଉ ଆପଣ କହିଥିଲେ ଆଗେ ଆହୁରି ବଢ଼ୁ, ଆଉ ଏମିତି ମୋର ମାନେ ତାଙ୍କ ସିଚୁଏସନ୍ କହିଲେ କି ଏମିତି ଘୋଡ଼ାର ମଳର ପାହାଡ଼ ହେଇଯାଉଛି ଆଉ ଦୁର୍ଗନ୍ଧରେ ରହିବା ରହି ହେଉନି। ତେଣୁ ସେ କହିଲେ କି ଦେଖ ତମେ ୟାର, ସେ କହିଲେ କିଛି ମୁଁ ଭୁଲ କରିଛି, ମୋର ଭୁଲ ହେଇଯାଇଛି, ୟାର ନିରାକରଣ କିଛି ହେଇପାରିବ କି? ସନ୍ଥ କହିଲେ, ହଁ, ନିରାକରଣ ହେଇପାରିବ, କିନ୍ତୁ ନିରାକରଣ ହେବା ପୂର୍ବରୁ ମୋତେ କିଛି କ୍ୱେଶ୍ଚନ୍ ପଚାରିବ ନାହିଁ, କିଛି ବି ପ୍ରଶ୍ନ ମୋତେ ପଚାରିବ ନାହିଁ। ରାଜା କହିଲେ ହଁ। ସେଇଠୁ ସନ୍ଥ କହିଲେ କି ତମେ ଯାଇକି ତୁମ ପ୍ରଜାମାନଙ୍କ ଭିତରେ ତୁମ ନିଜ ବିରୋଧରେ କିଛି ଏମିତି କିଛି ଖରାପ ମାନେ କହିଦିଅ କି ସମସ୍ତେ ତୁମ ନାଁରେ ଖରାପ କଥାବାର୍ତ୍ତା ହୁଅନ୍ତୁ, ସବୁଆଡ଼େ ତୁମର ଖରାପ ହିଁ ଖରାପ କଥାବାର୍ତ୍ତା ଚାଲୁ। ସେଇଠୁ ରାଜା ରାଜା ଯାଇକି ସେଇଆ ହିଁ କଲେ। ତାଙ୍କ ପ୍ରଜାମାନଙ୍କ ପାଖରେ ତାଙ୍କ ନାଁରେ, ତାଙ୍କ ନିଜ ନାଁରେ ଏମିତି ଖରାପ କହିଲେ କି ସେ ସମସ୍ତେ ପ୍ରଜାମାନେ ତାଙ୍କ ନାଁରେ ଖରାପ କଥାବାର୍ତ୍ତା ହେଲେ। ସମସ୍ତେ କଥାବାର୍ତ୍ତା ହେଲେ ରାଜାଙ୍କ ନାଁରେ ଖରାପ କଥାବାର୍ତ୍ତା, ରାଜାଙ୍କର ବୁରାଇ ସବୁଆଡ଼େ ହେଲା। ସେଇଠୁ କ'ଣ ହେଲା ନା, ସକାଳ ଉଠିଲାକୁ ରାଜା ଦେଖିଲେ କି ଯେଉଁ ଘୋଡ଼ାର ମଳ ପୁରା ସମ୍ପୂର୍ଣ୍ଣ ରୂପେ ସଫା ହେଇଯାଇଛି, ସଫା ହେଇଯାଇଛି। ସେଇଠୁ ରାଜା ଯାଇକି ସନ୍ଥ ଭଗବାନଙ୍କୁ ଯାଇକି ଗୋଡ଼ ତଳେ ପଡ଼ିଲେ, ତାଙ୍କୁ ଭୁଲ ମାଗିଲେ। ଆଉ ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଏଇଟା ଶିଖିଲେ କି ଯଦି ଆମର ଜଣେ କିଏ ବୁରାଇ କରୁଛି କି ଆମର ଖରାପ, ଆମ ନାଁରେ ଖରାପ କଥାବାର୍ତ୍ତା କରୁଛି, ଆମେ କିଛି କରୁନଥିବା, ଆମେ ତାର ଭଲ କରିଥିବା, କିନ୍ତୁ ସିଏ ଯାଇକି ଆମ ନାଁରେ ଖରାପ କରୁଛି, ଆମେ ତାର ଭଲ କରନ୍ତୁ, ଖରାପ ଭଲ ନ କରନ୍ତୁ କି ଖରାପ ନ କରନ୍ତୁ, ସିଏ ଯାଇକି ଆମ ନାଁରେ କହୁଛି କି ଭଲ କଲାକୁ ବି କହୁଛି, ଦେନ୍ ଆମେ କିଛି ଟେନସନ୍ ନେବା ଦରକାର ନାହିଁ। ଯେଉଁ ଯେତେବେଳେ ଆମର ଲୋକ ନିନ୍ଦା ହେଉଛି ନା, ସେତେବେଳେ ଆମର ପ୍ରାରବ୍ଧ ମାନେ ଆମର ପାପ, ଆମ ପାପକୁ ସେ ଭାଗି, ଆମ ପାପର ସେ ଭାଗିଦାର। ତ ଯେତେବେଳେ ଆମର କିଏ ଖରାପ, ଆମ ନାଁରେ କିଏ ଖରାପ କଥାବାର୍ତ୍ତା କରୁଛି, ଆମ ଆମ ନାଁରେ କିଏ ଖରାପ କଥା କରୁଛି, ଆମ ବିରୋଧରେ କିଏ ଷଡ଼ଯନ୍ତ୍ର କରୁଛି, କ'ଣ କରୁଛି, ସେଇଟା ତୁମେ ଖୁସି ହୁଅ କି ଇଏ ମୋ ପାପର ଭାଗିଦାରୀ ହେଉଛି, ଆଉ ତୁମେ ଚୁପ୍ ରୁହ। ଆଉ ତୁମେ କେବେ କାହାର ନିନ୍ଦାର ଭାଗିଦାର ହୁଅନି, କାହିଁକିନା ତୁମେ ଯାହାର ବି ନିନ୍ଦାର ଭାଗିଦାର ହେବ, ସେ ପାପ, ତାହାର ପାପଟା ତୁମେ ନେଉଛ। ଯିଏ ତୁମର ଏବେଠାରୁ ଯିଏ ତୁମର ଖରାପ, ତୁମ ନାଁରେ ଖରାପ କହିବ, ତୁମ ନାଁରେ ନିନ୍ଦା କରିବ, ତାକୁ ଏବେ ଧନ୍ୟବାଦ କୁହ, କାହିଁକିନା ତୁମ ପାପକୁ ସେ ନେଇଯାଉଛି ଆଉ ତୁମର ପାପ ଆସ୍ତେ ଆସ୍ତେ କମି କମି ଯାଉଛି। କେମିତି? ଯେମିତି ସେ ଯେଉଁ ରାଜା ପାପ କରୁଥିଲେ, ଯେଉଁ ସନ୍ଥ ଭଗବାନଙ୍କୁ ଦେଇକି ଘୋଡ଼ାର ମଳ, ସେ ଯେତେବେଳେ ତାଙ୍କ ନାଁରେ, ନିଜ ନାଁରେ ଯେତେବେଳେ ଖରାପ ସବୁଆଡ଼େ କହିଦେଲେ ଆଉ ସମସ୍ତେ ରାଜା, ସମସ୍ତେ ପ୍ରଜା ତାଙ୍କ ନାଁର ଖରାପ କଥା ତାହା ହେଲେ, ତାଙ୍କର ପାପ କମି କମି ଗଲା। ଆଉ ପାପ ଯେତେବେଳେ କମିଗଲା, ତାଙ୍କର ପ୍ରାୟଶ୍ଚିତ ହେଇଗଲା ଆଉ ଘୋଡ଼ାର ମଳ ସେଠୁ ଉଠିଗଲା, ଆପେ ଆପେ ଘୋଡ଼ାର ମଳ ଉଠିଗଲା। ତ ଯିଏ ତୁମର ବୁରାଇ କରୁଛି, ସେ ତୁମର, ତୁମ ପାଇଁ ଭଲ କରୁଛି। ତା ପାଇଁ ତ ଖରାପ କରୁଛି, ତୁମ ପାଇଁ ଭଲ କରୁଛି କି ତୁମ ପାପକୁ ସେ ନେଇଯାଉଛି। ତ ଯିଏ ତୁମର ଏବେ ଖରାପ, ମାନେ ନିନ୍ଦା କରୁଛି, ତାକୁ ଧନ୍ୟବାଦ କର ମନେ ମନେ, ଯାଇକି ରାଗ କର। Thank you. Radhe Radhe.